ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ସାବିତ୍ରୀ ଅମାବାସ୍ୟା ଉପଲକ୍ଷେ ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା ଶୁଭକାମନା। ମୋର ତ ଆପଣମାନେ ଦେଖିଲେ ପୂଜା ଅଲରେଡ଼ି ସରିଗଲାଣି, ତ ହଜବେଣ୍ଡ ବି ଅଫିସ୍ ପଳାଇଲେଣି, ଆଉ ମୁଁ ବି ଏବେ କାମରେ ବାହାରିଯିବି। ଆଉ ବହୁତ ସକାଳୁ ଆଜି ମୁଁ ପୁରା ଏକଦମ ଭୋର 5ଟାରୁ ଉଠିଛି, ଉଠିକି ପୂଜା ଗାଧାପୁର ସାରି ପୂଜା ପୂଜା ସାରିଗଲାଣି, ମୁଁ ପଳାଇ ଆସିଲିଣି। କାମ ବି ଆଜି ଲ୍ୟାବ୍ରେ ବହୁତ ଥିଲା, ସେଥିପାଇଁ ମୁଁ ଆଜି ସକାଳୁ ସକାଳୁ ମାନେ ଜଲ୍ଦି ଆଜି ପୂଜା ସାରିଦେଲି। ଆଉ ମୁଁ ଭାବିଲି ଯଦି ପୂଜା ଲେଟ୍ କରିବି ତ ଏପଟେ କାମ ସବୁ ଲେଟ୍ ହେଇକା ଯିବ। ଆଉ ଓଝାଙ୍କର ବି ଡ୍ୟୁଟି ଆଜି ମର୍ଣ୍ଣିଂରେ ସେମାନେ 7:30 ଯିବାର ଥିଲା, ତ ସେଥିପାଇଁ ସବୁ କାମ ଆଜି ମର୍ଣ୍ଣିଂରୁ ସବୁ ସାରିଦେଇଛି। ତ ଏବେ ଚାଲନ୍ତୁ ଆଉ ଯେତିକି ବାକି ରହିଲା ଯେଉଁ କାମ ତାକୁ ସବୁ ସାରିଦେବା। କାମ ଆଜ୍ଞା ଏମିତି ମୋତେ ସବୁବେଳେ ରେଡ଼ି ହେଇକି ରହିବାକୁ ପଡ଼ିବ, ଆଉ କେତେବେଳେ କେଉଁ ମୋମେଣ୍ଟରେ କାମ ଆସିବ ତାହା ତ କିଛି କହିହେବନି। ତ ସେଥିପାଇଁ ସବୁବେଳେ ପାଇଁ ରେଡ଼ି ହେଇକି ରହିଲେ ତ ହଠାତ୍ କିନ୍ତୁ ଯେକୌଣସି କାମ ଚାହିଁବ କରିପାରିବ। ଆଉ ତା'ପରେ ଏଇଥିପାଇଁ ତ ଲ୍ୟାବ୍ ଯେହେତୁ ମୁଁ ମର୍ଣ୍ଣିଂରେ ମୋର କାମ ରହୁଛି, ତ ସେଥିପାଇଁ ମୁଁ ବହୁତ ଜିନିଷ କିଛି ମ୍ୟାନେଜ୍ କରିପାରେନି, ବହୁତ କଷ୍ଟ ହୁଏ। ଆଉ ମୋତେ ଯେଉଁଦିନ ବି ଗୋଟେ ଓଷାବାର ବ୍ରତ ଥାଏ, ଯେଉଁଦିନ ମୋତେ ସବୁ ଜିନିଷ କିଛି ସକାଳୁ ସକାଳୁ ଉଠିକି 8:30 ଭିତରେ ମୋତେ କମ୍ପ୍ଲିଟ୍ କରିବା ପାଇଁ ପଡ଼େ। ଆଉ କ'ଣ କରିବା, କାମ ଯେହେତୁ ଗୋଟେ ଆରମ୍ଭ କରିଛେ ତ ତାକୁ ତ ମେଣ୍ଟେନ୍ କରିବାକୁ ପଡ଼ିବ, ତା ସାଙ୍ଗରେ ଆମକୁ ଆମ ଘର ଗୃହସ୍ଥୀ ସବୁ ଦେଖିବାକୁ ପଡ଼ିବ, ସବୁ କିଛିକି ଧରିବାକୁ ରଖିବାକୁ ପଡ଼ିବ ନିହାତି ରୂପେ। ଦେଖନ୍ତୁ ଓଝାବୁ ତ ତାଙ୍କର ମୁଣ୍ଡିଆ ନେଇକି ପଳାଇଲେ ଅଫିସ୍, ତ ମୁଁ ଏବେ ଯାଉଛି ମୋ କାମରେ ଲାଗିଯିବି, ଚାଲନ୍ତୁ। ମୁସ୍କିଲ ହେଇଯାଏ କରିବା ସବୁ।